भल भाव शुणी निडियोटी कौन कौन पुलिस बाबू हेलो सर नमस्कार नमस्कार कहतु आज कौदिन कौन से माल जो चोरी आज खोजा खोजी कले कौ माल टा कहल यही जो बासन माल बा जलसर बुरु मुझे चूड़ा चाउल धरिकी खोजी ना मुझे तो किसी खबर पाऊ जिते लगे ନଥିଲୁ ଆପଣ ଯେତେବେଳେ ଫୋନ କଲେ ଆମେ ଯାଇ ପହଞ୍ଚିଥିଲୁ ସେଦିନ ଆମେ ନଥିଲୁ ବାକି ଆଉ କଣ କରିବି କଣ ଆଉ କଣ କରିବ ଆପଣଙ୍କୁ ତ ବିଶ୍ୱାସ ଆମେ ସବୁ କଥା କହିଛୁ ଆପଣ ତ ଯାହା ବୁଝିବେ ଆପଣଙ୍କ ଉପରେ ନିର୍ଭର ତ କରିଥିଲୁ ଆସିକି କଣ କରିବ ମାସେ ବିତିଗଲା ଆଉ କଣ କରିବୁ ମାସେ ତ ବିତିବ ମୁଁ ସୁରାଗ ପାଉଛ ନା ସୁରାଗ ପାଇଥିଲେ ଆପଣଙ୍କୁ ଆମକୁ କାଇଁ ଫୋନ କରି ପଚାରିଥାନ୍ତି ମୁଁ ତ ଯାଇକି ଦେଖା କରିଥାନ୍ତି ଆଉ ଆପଣ ତ ସେଇ କଥା ଆମେ ବେପାରୀ ସବୁ ଏଇଠି ମାନେ ଅଛନ୍ତି ଯେତିକ କହିଲେ ଏମିତି ମିଳୁନି ଇଏ କରୁନି ତାହେଲେ ଆମେ ଥାନାର ଧାରଣା ଦବା ସେଇ କଥା ସେ କହୁଛନ୍ତି ମୁଁ ଆମେ ଆଜ୍ଞା ଆମ ଆପଣଙ୍କୁ କଣ ଆଉ କହିଥାନ୍ତି ମୁଁ ସେ ବେପାରୀ ମାନେ କହିଦଉଛନ୍ତି ଅଡିଓରୁ ସ୍ପଷ୍ଟ ଶୁଣାଯାଉଛି ଯେ ଜଣେ ଅଭିଯୋଗକାରୀ ନ୍ୟାୟ ପାଇଁ ପୋଲିସ ବାବୁକୁ ଅନୁରୋଧ କରୁଛନ୍ତି ଆଉ ପଚାରୁଛନ୍ତି ତାଙ୍କ ଅଭିଯୋଗ ଉପରେ ଦୀର୍ଘ ଏକ ମାସ ବିତିଗଲାଣି କିନ୍ତୁ ଏବେ ଯାଏ ତାଙ୍କୁ ନ୍ୟାୟ ମିଳିନି ଜୀବନ ସାରା ଝୁଲା ବହି ଯେଉଁ ବୁଲା ବ୍ୟବସାୟୀ ଠେଲା ଗାଡ଼ିଟି କରିଥିଲା ତାହା ମଧ୍ୟ ଦିନ ଦୁଇ ପରେ ଲୁଟ୍ପାଟ୍ ହୋଇଗଲା ଆକ୍ରମଣର ଶିକାର ହେଲେ ଏ ଦୁର୍ଦ୍ଦଶା ସମୟରେ ଜୀବନ ତାଙ୍କର ଉଜୁଡ଼ିଗଲା ନ୍ୟାୟ ମିଳିବ କେବେ ନ୍ୟାୟ ନ ମିଳି ବୁଲା ବ୍ୟବସାୟୀମାନେ ଥାନା ଆଗରେ ଆଇନ ଅନୁସାରେ ଧାରଣା ଦେବାକୁ କହିଲେ କିନ୍ତୁ ପୋଲିସ ବାବୁ ଜଣେ କହୁଛନ୍ତି ଅଶ୍ଳୀଳ ଇଙ୍ଗିତ ଭାଷାରେ ତାଙ୍କୁ ଗାଳିଗୁଲଜ କରୁଛନ୍ତି କୁଆଡ଼େ ଗଲା ନବୀନ ସରକାରର 5G କୁଆଡ଼େ ଗଲା ମୋ ସରକାର ପ୍ରାପ୍ତ ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତର ଜଳସୁରପୁର ଗ୍ରାମର ପ୍ରକାଶ କୁଣ୍ଡୁ ସବୁଦିନ ପରି ତାଙ୍କ TVS ଲୁନାରେ ଠେଲା ଗାଡ଼ିରେ ବ୍ୟବସାୟୀ କରିବାକୁ ଯାଆନ୍ତି ଗତ ମାସ 8 ଦିନ ବରମବର୍ଦ୍ଧ ଅଞ୍ଚଳ ଯାଇଥିଲେ ଫେରିବା ବାଟରେ କିଛି ଦୁର୍ବୃତ୍ତ 2 ମୋଟରସାଇକେଲ ଆସି ତାଙ୍କୁ ମାରପିଟ କରି ତାଙ୍କର ଠେଲା ଗାଡ଼ି ସହ ସମସ୍ତ ବିକ୍ରି କରିବା ଜିନିଷପତ୍ର ବାସନକୁସନ ଲୁଟି ନେଇଥିଲେ ତାହା ପୁଣି ଦିନ ଦୁଇ ପରେ ଏହାପରେ ବି ସେ ନ୍ୟାୟ ପାଇଁ ବରମବର୍ଦ୍ଧା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ଏହା ଉପରେ ପୋଲିସ ତାଙ୍କର କେସ୍ ରୁଜୁ କରି 268/20 ରେଜିଷ୍ଟ୍ରେସନ କରାଯାଇଥିଲା କିନ୍ତୁ ଘଟଣା ଘଟିବାକୁ 1 ଉର୍ଦ୍ଧ୍ୱ ସମୟ ବିତିଗଲା ପୋଲିସ ଆସାମୀକୁ ଧରିବାରେ ଦୂରର କଥା ଓଲଟି ଅଭିଯୋଗକାରୀଙ୍କୁ ଅଶ୍ଳୀଳ ଇଙ୍ଗିତ ଭାଷାରେ ଗାଳିଗୁଲଜ କରି ଧମକ ଦେଉଛନ୍ତି ଆଶ୍ଚର୍ଯ୍ୟର କଥା ଜଣେ ପୂର୍ବତନ ସମିତିସଭ୍ୟ ତଥା ଶାସକ ଦଳ କର୍ମୀ ବିକାଶ ବେହେରା ଅଭିଯୋଗକାରୀଙ୍କୁ ଚୋର ଧରାଇ ଦେବେ ବୋଲି ପ୍ରତିଶ୍ରୁତି ରଖିଥିଲେ ଯାହା ଅଭିଯୋଗକାରୀ ପ୍ରକାଶ କରିଛନ୍ତି ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଅଭିଯୋଗକାରୀ ଏବଂ ତାଙ୍କର ପରିବାରବର୍ଗ ଧର୍ମଶାଳା ଥାନାକୁ ଯାଇଥିଲେ ଧର୍ମଶାଳା ଥାନାରେ IAC ମହୋଦୟ କ'ଣ କହିଲେ ସାର୍ କହିଲେ ତମେ କେଉଁଠି ପଇସା ପତ୍ର ଆଣିଥିଲେ କି ମୁଁ କହିଲି ନାଇଁ ସାର୍ ସେ କହିଲା ନାଇଁ ମୁଁ ଟିକେ ଶୁଣା ପାଉଛି ଭଗବାନପୁରୁ କ'ଣ 30,000 ଆଣିଛ ବୋଲିକି ଆମକୁ ସନ୍ଦେହ ଲାଗୁଛି ଆପଣ ଆଣିଛନ୍ତି ମୁଁ କହିଲି ନାଇଁ ମୁଁ କେଉଁଠି ଧାର ବାକି କରିନି ମହାଜନ କତରୁ ବି କରିନି ଆପଣ ଇନକ୍ୱାରି କରିପାରିବେ ମୋ ବିଷୟରେ ମୁଁ ସାର୍ଙ୍କୁ ମଧ୍ୟ ଏ କଥା ବି କହିଛି ସାର୍ ଆଉ ଆପଣ ଟିକେ ଚେଷ୍ଟା କରନ୍ତୁ କେମିତି କ'ଣ ମାଲେ ନା କହିଲେ ହଁ ଆମେ ତ ଚେଷ୍ଟା କରୁ କିଛି ତ ପ୍ରୁଫ୍ ଦେଇପାରୁ ନା ଆଉ ମୁଁ କ'ଣ ଚେଷ୍ଟା କରୁ ତଥାପି ମୁଁ ଚେଷ୍ଟା କରିବି ଆପଣ ଠିକ ଅଛି ଆପଣ ଯେଉଁ FIR ଦେଇଥିଲେ ଥାନାରେ ବ୍ରହ୍ମବର୍ଦ୍ଧା ଫାଣ୍ଡରେ ଯେଉଁ ଦେଇଥିଲେ ବ୍ରହ୍ମବର୍ଦ୍ଧାର OIC ଆପଣଙ୍କୁ ଆଉ କ'ଣ କହିଛନ୍ତି ହଁ କହିଥିଲେ ସାର୍ କହିଥିଲେ ଆମେ ଯେତେ ପଚାରିଲୁ ସାର୍ କ'ଣ ହେଲା କହିଲେ ସାର୍ କହିଲେ କହିଲେ ତମର କିଛି ଗୋଟେ ଚକର ଅଛି କହିଲେ ନାଇଁ ସାର୍ ଆମର ତ ସେମିତି କିଛି ଜାଗା ନାହିଁ କହିଲେ ହଁ ତମେ ଦଳ ଦଳ ମେଳମେଳ ହେଉଛ କିଛି ଚକର ଅଛି ଆଉ ଯଦି ସେ ଭୁଲ ଇନଫର୍ମ ଆପଣ ଦେଉଥିବେ ଏ ମାଲ ଚୋରି ହେଇନି ବୋଲି କି ମିଛରେ ଗୋଟେ ଫଲିଓ ଦେଉଛି ଆପଣଙ୍କ ନାଁରେ ବି FIR କହିବେ କରିକି କୋର୍ଟ ଚ୍ୟାନେଲ କରିବୁ ଏମିତି ବି ମଧ୍ୟ ଆଉ ତାପରେ ବି ମୁଁ FIR କପି ଆଣିଥିଲି ଆପଣ ପୋଲିସ ତରଫରୁ ଆପଣଙ୍କୁ କ'ଣ ସାହାଯ୍ୟ କିଛି ଏପର୍ଯ୍ୟନ୍ତ ମାନେ ମିଳିନାହିଁ ସାହାଯ୍ୟ ମିଳିକି ଯେତେ FIR ଦେଇକି ଆମେ ଆସିଥିଲୁ କେସ୍ ହେଇଥିଲା 9 ଦିନ
ତାପରେ ଆମକୁ ବରମଦା ଫାଣ୍ଡି ଦୁଇ ଦିନ କି ଚାରି ଦିନ ମଧ୍ୟରେ ଆମକୁ ଡକେଇଥିଲେ, କହିଲେ ଗୋଟେ ଚୋର ଧରିଛୁ, ଆପଣ ଆସନ୍ତୁ ଚିହ୍ନଟ କରିବେ। ମୁଁ ଯାଇଥିଲି ଆଜ୍ଞା, ତାଙ୍କ ସକାଳେ 7:00 ସୁଦ୍ଧା ଆମେ ପହଞ୍ଚିଲୁ ବରମଦା ଫାଣ୍ଡିରେ। ପହଞ୍ଚିଲା ପରେ ଆପଣ ଚିହ୍ନଟ କଲେ? ନାଇଁ ଆଜ୍ଞା, ଚିହ୍ନଟ ହେଇନି। ସେ ଲୋକ କ'ଣ ଲୋକ? ଠିକ୍ ଅଛି, କିନ୍ତୁ ସେ ଲୋକ ନୁହଁ। ତାପରେ ଆଉ ଥରେ କ'ଣ ଡକେଇଥିଲେ? ଆଉ ଥରେ ଡକେଇଥିଲେ, ସେ ଏମିତି କହିଲେ ଚୋର ଗୋଟେ ଧରିଛୁ, ତମେ ଆସ ଚିହ୍ନଟ କରିବ। ପୁଣି ଯାଇ ପହଞ୍ଚିଥିଲୁ ସାର୍ଙ୍କ ପାଖରେ। ସାର୍ ଦେଖିଲେ କହିଲେ, ଦେଖ ଏଇ ଲୋକ କି? ମୁଁ କହିଲି ନାଇଁ ସାର୍, ଏ ଲୋକ ନୁହଁ, କିନ୍ତୁ ସେ କ'ଣ ଆମେ କହିପାରିବୁ କେଉଁ ଚୋରକୁ ଧରୁଛନ୍ତି, କିନ୍ତୁ ସେ ଲୋକ ନୁହଁ। ତାହେଲେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି? ନେଇନାହାନ୍ତି, ଏମିତି ଆମକୁ କହୁଛନ୍ତି। ଆଜ୍ଞା, ତୁମ ପରିଚୟ ଦେବେ? ତମେ ଯେଉଁ ଚୋରି ହେଇଛି ଆପଣଙ୍କର, ଯେଉଁ ତାଙ୍କର ତମେ କ'ଣ ହବ କୁହ? ଆଉ ଆପଣ ଥାନାରେ ଅଭିଯୋଗ କରିଥିଲେ ଆଜ୍ଞା? ହଁ। କେଉଁ ଥାନାରେ? ବରମୁଣ୍ଡା ଫାଣ୍ଡି ଆଉ ଧର୍ମଶାଳ ଥାନା। ଧର୍ମଶାଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କ'ଣ ତଦନ୍ତ କିଛି କରିଛି? କିଛି କରୁନାହାନ୍ତି, ବସିଛନ୍ତି, ହାତ ବାନ୍ଧି ବସିଛନ୍ତି। ଆଜ୍ଞା, ଆପଣ ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି, ତ ଆପଣଙ୍କର ଯେଉଁ ଚୋରି ହେଇଛି, ଆପଣଙ୍କର କିଛି ଦୁଶ୍ମନ ଥିଲା କି କାହା ସାଙ୍ଗରେ? ନା, ମୋର କାହା ସାଙ୍ଗରେ ଦୁଶ୍ମନ ନାହିଁ। କି ଆପଣଙ୍କ ପୁଅ କେଉଁଠୁ ମାଲପତ୍ର ଆଣିଥିଲେ ଯେଉଁ ମା ଜନ ପାଖରୁ, ତାଙ୍କର କତୁରୁ ଧାରିଥିଲେ କି କିଛି ସେମିତି? ପ୍ରଶ୍ନ ଉଠୁଛି, ଜଣେ କର୍ତ୍ତବ୍ୟରତ ବରମବର୍ଦ୍ଧା ଫାଣ୍ଡି ଅଧିକାରୀ କାହା ସାହାଯ୍ୟରେ ଜଣେ ଅଭିଯୋଗକାରୀଙ୍କୁ ଖୁଲମ ଖୁଲା ଧମକ ଦେଉଛନ୍ତି? ସରକାରଙ୍କ 5T କୁଆଡ଼େ ଗଲା? ଆଉ ଘଟଣାକୁ ଏକ ମାସ ବିତିଗଲେ ବି ଦିନ ଦୁଇ ପରେ ଏଠି ଲୁଣ୍ଠନ ହେଲା, ପୁଣି ପୋଲିସ ପ୍ରଶାସନ କରୁଥିଲା କ'ଣ? ଆଉ ପୂର୍ବତନ ସମିତି ସଭ୍ୟ ବିକାଶ ବାବୁଙ୍କ ଲୁଣ୍ଠନରେ କାରୀଙ୍କ ସହ ସମ୍ପର୍କ କ'ଣ? ସେ ଦିଗକୁ ପୋଲିସ ତଦନ୍ତ କରିବ କି? ଆଉ ଗରିବ ପ୍ରକାଶକୁ କେବେ ମିଳିବ ନ୍ୟାୟ? ଆଉ ଦୋଷୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁମନ ଦାସଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।